ପାଖପଡ଼ାକୁ ନେଇ ଚଳଚଞ୍ଚଳ ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମହିମା ପୀଠ। ଚଳିତ ଥର ଧୁମ୍ଧାମ୍ରେ ହେବ ଜୋରନ୍ଦା ଯାତ୍ରା। ଆସନ୍ତା 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ଶୂନ୍ୟ ମନ୍ଦିର, ଯାହାକୁ ନେଇ ଦେଶର ବିଭିନ୍ନ ପ୍ରାନ୍ତରୁ ଉଭୟ ସାଧୁ ଓ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ଏନେଇ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିବର୍ଷ ମାଘ ଚତୁର୍ଦ୍ଦଶୀ ଦିନଠାରୁ ଜୋରନ୍ଦା ମେଳା ଆରମ୍ଭ ହୋଇଥାଏ। ଆରମ୍ଭ ଦିନଠାରୁ 3 ଦିନ ଧରି ସାଧୁମାନେ ଅଲେଖ ମହିମା ସ୍ୱାମୀଙ୍କ ନିକଟରେ ଘୃତାହୃତ କରିବା ସହ ଝାଡ଼ ପ୍ରଜ୍ୱଳନ କରିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଏ ତାଙ୍କର ଦର୍ଶନ କଲା ହେଲା କ'ଣ, ଶୂନ୍ୟ ଦର୍ଶନ, ଅରୂପ ଦର୍ଶନ, ରୂପରେ ଖନା ଇଏ ଶୂନ୍ୟ ଦେହି ଅଛ ଦେହ ହୁଏ, ମାନେ ରୂପରେ ଖ ନଥିବା ଦୃଷ୍ଟିରୁ ସମସ୍ତେ ଆତ୍ମା ଭିତରେ ତାଙ୍କୁ ଭାବନା କରନ୍ତି। ତେଣୁ ସେ କହିଲେ ଆତ୍ମାରେ କଲେ ଗୋଚର ପାଇ ଆଦିଅନ୍ତ ତାର ଦୃଢ଼ ବନ୍ଧେ ସେବା କର ନିଶ୍ଚୟ ସେ ତାରି ନେବେ। ଏହା ପ୍ରତିବର୍ଷ 2 ଦିନ ଲେଖା ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା 2 ଦିନ ଧରି ପାଳିତ ହୁଏ। ବର୍ଷେ ବର୍ଷେ ଆମର ଚତୁର୍ଦ୍ଦଶୀ ଖେୟା ପଡ଼େ, ତ୍ରୟୋଦଶୀରେ ଚତୁର୍ଦ୍ଦଶୀ ପଡ଼େ, ସେଥିପାଇଁ ସେଇ ତ୍ରୟୋଦଶୀ ଚତୁର୍ଦ୍ଦଶୀ 3 ଦିନ ପାଳିତ ହୁଏ। ଚଳିତ ବର୍ଷ ମଧ୍ୟ ତ୍ରୟୋଦଶୀରେ ଚତୁର୍ଦ୍ଦଶୀ 22 ତାରିଖରେ ପଡ଼ୁଛି, ଆଉ 23 ତାରିଖ ଏବଂ 24 ତାରିଖ 3 ଦିନ ବ୍ୟାପୀ ପାଳିତ ହେବ ମାଘ ଶୁକ୍ଳ ଚତୁର୍ଦ୍ଦଶୀ। ଦୀର୍ଘ ଦିନ ହେଇଗଲାଣି, କିନ୍ତୁ ବିରାଟ ମେଳା ଆକାରରେ ପରିଣତ ହେଇଛି। ମହିମା ଧର୍ମର ସବୁ ସାଧୁମାନେ ଏଠାରେ ହେଉଛି କେନ୍ଦ୍ରପୀଠସ୍ଥଳୀ ଜୋରନ୍ଦା ସମସ୍ତେ ସମବେତ ହୁଅନ୍ତି, ଧର୍ମସଭା ହୁଏ, ଆଉ ସନ୍ନ୍ୟାସୀମାନଙ୍କର ନୀତି ନିୟମ ସମ୍ପର୍କରେ ଆଲୋଚନା ହୁଏ, ଶୃଙ୍ଖଳା ରକ୍ଷା କରାଯାଏ। ସ୍ଥାନୀୟ ବାସିନ୍ଦା ଓ ପ୍ରଶାସନ ମଧ୍ୟରେ ବୈଠକ ପରେ ମେଳା ନେଇ ନିଷ୍ପତ୍ତି ନିଆଯାଇଛି। କୌପିନ ସମାଜ ଜ୍ୟୋତି ମନ୍ଦିର ଭିତରେ ଝାଡ଼ ଜାଳିବା ସହ ମହିମା ସ୍ୱାମୀଙ୍କୁ ଆରାଧନା କରିବା ନେଇ ନିଷ୍ପତ୍ତି ହୋଇଛି। ମେଳାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାସ୍ତା, ଲାଇଟ୍, ପାନୀୟ ଜଳ, ପାର୍କିଂ ସୁରକ୍ଷାକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଜୋରନ୍ଦା ମେଳାକୁ ଆଖିଆଗ ରଖି ବିଭିନ୍ନ ବ୍ୟବସାୟୀମାନେ ମଧ୍ୟ ନିଜର ପସରା ମେଳାଇବା ଆରମ୍ଭ କଲେଣି। ଅପେରା ପାର୍ଟି, ଚଟାପଡ଼ ଖାଦ୍ୟ, ମେଳା ବୁଲାର 3 ଦିନ ଧରି ଆନନ୍ଦ ନେବେ ସମସ୍ତେ। ଇଏ ତ ଜାଣିଥିବେ ଆପଣ, ଇଏ ମହିମା ଗୋସାଇଙ୍କ ପୀଠ, ମାନେ ବିଶ୍ୱରେ ବିରଳ ଏଇ ଗୋଟିଏ ମାତ୍ର ଧର୍ମ, ଯିଏକି ମାନେ ତାଙ୍କର ଶୂନ୍ୟ ସିଦ୍ଧାନ୍ତ। ମହିମା ଗୋସାଇ ହେଉଛନ୍ତି ଧର୍ମର ପ୍ରତିଷ୍ଠାତା, ତାଙ୍କ ପୀଠ ଇଏ ସନ୍ଥ କବି ଭୀମ ଭୋଇ ସେ ଧର୍ମକୁ ଆହୁରି ବିଶ୍ୱରେ ପରିଚିତ କରିଥିଲେ। ତାଙ୍କ କ୍ଷେତ୍ର ଇଏ ବହୁତ ମାନେ ଗୌରବମୟ କ୍ଷେତ୍ର, ଇଏ ବହୁତ ପ୍ରସିଦ୍ଧ ମେଳା ହୁଏ, ଆମେ ଜାଣିଛୁ, ବହୁତ ଲୋକ ବି ସେଠି ଉପଗତ ହୁଅନ୍ତି, ଆଉ ଆମକୁ ଭଲ ଲାଗେ, ଆମେ ଆସୁ ଦେଖିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ଆସିବେ, ମେଳାରେ ଉପସ୍ଥିତ ହେବେ, ଆଉ ସବୁ ଭାଇ ବନ୍ଧୁକୁ ଅନୁରୋଧ। 22 ତାରିଖ ଆରମ୍ଭ, ଆଉ ଜାଗା ବି ଭଲ, ସମ୍ମାନ ବି ଭଲ ଦେଉଛନ୍ତି, ସେଇଥିପାଇଁ ଆସିବା ମନ ହେଉଛି। ଆଉ ଏ ବର୍ଷ ବେପାର କହୁଛନ୍ତି ଭଲ ହେବ, ଟିକେ ଲୋକ ଆହୁରି ପୋଲଟା ଖୋଲିଯାଇଛି, ଲୋକ ଟିକେ ଆସିବା ଭଲ କହୁଛନ୍ତି, ଲୋକ ବେପାର ହେବ। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।